ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପ୍ରହ୍ଲାଦ ଯୋଶୀଙ୍କୁ ହିଁ ଏଜୁକେସନ ମିନିଷ୍ଟର କାହିଁକି କରାଗଲା? ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେଉଁ ମିନିଷ୍ଟ୍ରିକୁ ନେଇ ଏତେ ବିବାଦ ହେଲା ତାହାର ଦାୟିତ୍ୱ ଏବେ କିଏ ନେବେ? ଏବେ ଏହାର ଉତ୍ତର ସାମ୍ନାକୁ ଆସିଛି। ଭାରତ ସରକାରରେ କନଜ୍ୟୁମର ଏଫେୟାର୍ସ, ଫୁଡ୍ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ମିନିଷ୍ଟର ଏବଂ ନ୍ୟୁ ଆଣ୍ଡ ରିନ୍ୟୁଏବଲ ଏନର୍ଜି ମିନିଷ୍ଟ୍ରିରେ ଥିବା ପ୍ରହ୍ଲାଦ ଯୋଶୀଙ୍କୁ ଏଜୁକେସନ ମିନିଷ୍ଟ୍ରିର ଅତିରିକ୍ତ ଦାୟିତ୍ୱ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପ୍ରହ୍ଲାଦ ଯୋଶୀଙ୍କୁ ହିଁ ଏଜୁକେସନ ମିନିଷ୍ଟର କାହିଁକି କରାଗଲା? ଏହାର ଉତ୍ତର କେବଳ ତାଙ୍କର ରାଜନୈତିକ ଅଭିଜ୍ଞତାରେ ନୁହେଁ ବରଂ ଏଜୁକେସନ ସେକ୍ଟରରେ ଥିବା ତାଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପେରିଏନ୍ସରେ ମଧ୍ୟ ରହିଛି। ପ୍ରହ୍ଲାଦ ଯୋଶୀ ବିଜୟନଗର ଏଜୁକେସନ ସୋସାଇଟିର ଚେୟାରମ୍ୟାନ୍ ରହିସାରିଛନ୍ତି। ଏହା କର୍ଣ୍ଣାଟକର ଏକ ବଡ଼ ଶିକ୍ଷାନୁଷ୍ଠାନ ଯାହା ଅଧୀନରେ ପ୍ରାୟ 86,000 ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ଏତେ ବଡ଼ ଏଜୁକେସନ ସିଷ୍ଟମକୁ ଲିଡ୍ ଏବଂ ମ୍ୟାନେଜ୍ କରିବାର ଅଭିଜ୍ଞତା ତାଙ୍କ ପ୍ରୋଫାଇଲକୁ ଅଧିକ ମଜବୁତ କରିଛି। ଏପର୍ଯ୍ୟନ୍ତ ସରକାର ପକ୍ଷରୁ ତାଙ୍କୁ ଏଜୁକେସନ ମିନିଷ୍ଟ୍ରି ଦେବାର କୌଣସି ଆଧିକାରିକ କାରଣ ଘୋଷଣା କରାଯାଇନାହିଁ। ତେବେ କିଏ ଏହି ପ୍ରହ୍ଲାଦ ଯୋଶୀ? ପ୍ରହ୍ଲାଦ ଯୋଶୀଙ୍କ ଜନ୍ମ 27 ନଭେମ୍ବର 1962 ମସିହାରେ କର୍ଣ୍ଣାଟକର ବିଜୟପୁର ସହରରେ ହୋଇଥିଲା, ଯାହାକୁ ପୂର୍ବରୁ ବିଜାପୁର ନାମରେ ଜଣାଯାଉଥିଲା। ତାଙ୍କ ବାପା ରେଲୱେରେ ଚାକିରି କରୁଥିଲେ, ସେଥିପାଇଁ ତାଙ୍କର ପଢ଼ା ମଧ୍ୟ ରେଲୱେ ସ୍କୁଲରୁ ଆରମ୍ଭ ହୋଇଥିଲା। ପରେ ସେ ହବେଲିର ନ୍ୟୁ ଇଂଲିଶ ସ୍କୁଲ ଏବଂ KS ଆର୍ଟସ କଲେଜରୁ ନିଜର ଶିକ୍ଷା ସମାପ୍ତ କରିଥିଲେ। ପିଲାବେଳୁ ସେ RSS ସହ ଜଡ଼ିତ ଥିଲେ। ଶଙ୍କର ଟ୍ରେନିଂ କ୍ୟାମ୍ପରେ ସେ ତିଆରି ହୋଇଥିଲେ। ଆରମ୍ଭରୁ ତାଙ୍କର ପରିଚୟ ଜଣେ ବଡ଼ ଲିଡର ଭାବରେ ନୁହେଁ ବରଂ ଜଣେ ଅର୍ଗାନାଇଜେସନ ୱାର୍କର ଭାବରେ ଥିଲା। ତାପରେ ଆସିଲା ସେହି ଘଟଣା ଯାହା ପ୍ରହ୍ଲାଦ ଯୋଶୀଙ୍କୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ପରିଚିତ କରାଇଥିଲା, ଇଦଗାହ ମୈଦାନ ମୁଭମେଣ୍ଟ। ଏହି ବିବାଦ ହବେଲିର ରାଣୀ ଚିନ୍ନମ୍ମା ମୈଦାନ ଅର୍ଥାତ୍ ଇଦଗାହ ମୈଦାନକୁ ନେଇ ଥିଲା। ବହୁ ବର୍ଷ ଧରି ଏଠାରେ ମେଲା, ଖେଳ ଓ ସାଧାରଣ ସଭା ହୋଇ ଆସୁଥିଲା, କିନ୍ତୁ ଏହି ଜମିକୁ ନଗର ନିଗମ ଅଞ୍ଜୁମାନ ଇ ଇସଲାମ ନାମକ ଏକ ମୁସଲିମ ଟ୍ରଷ୍ଟକୁ ନମାଜ ପାଇଁ ଲିଜରେ ଦେଇଥିଲା। 1990 ଦଶକରେ ଏହି ଜମିର ଓନରସିପ୍କୁ ନେଇ ବିବାଦ ଆରମ୍ଭ ହେଲା। ସଂଘ ପରିବାର ସହ ଜଡ଼ିତ ସଂଗଠନଗୁଡ଼ିକୁ ରାଷ୍ଟ୍ରଧ୍ୱଜ ଗୌରବ ସଂରକ୍ଷଣ ସମିତି ଗଠନ କଲେ। ସେମାନଙ୍କ ଦାବି ଥିଲା ଯେ ଏହି ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଅନୁମତି ଦିଆଯାଉ। କିନ୍ତୁ ପ୍ରକୃତ ବିବାଦ ପତାକାକୁ ନେଇ ନଥିଲା, ଦାବି ଥିଲା ଯେ ଏହି ଜମି ସାଧାରଣ ଲୋକଙ୍କର। ଏହି ଆନ୍ଦୋଳନର ପ୍ରମୁଖ ମୁଖ୍ୟ ଥିଲେ ପ୍ରହ୍ଲାଦ ଯୋଶୀ। ଏହିଠାରୁ ତାଙ୍କ ପଲିଟିକାଲ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହୋଇଥିଲା। 15 ଅଗଷ୍ଟ 1994ରେ ବିଜେପି ଲିଡର ଉମା ଭାରତୀ କର୍ଫ୍ୟୁ ଭାଙ୍ଗି ହବେଲି ପହଞ୍ଚିଗଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ହିଂସା ଭଡ଼କି ଉଠିଥିଲା। ପୋଲିସ ଫାୟାରିଂରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଶତାଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣା ଉତ୍ତର କର୍ଣ୍ଣାଟକର ରାଜନୀତିର ଦିଗ ବଦଳାଇ ଦେଇଥିଲା। ଅନେକ ଲୋକ ଏହାକୁ କର୍ଣ୍ଣାଟକର ମିନି ଅଯୋଧ୍ୟା ବୋଲି ମଧ୍ୟ କହନ୍ତି। 2010 ମସିହାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଏହି ପଡ଼ିଆ ନଗର ନିଗମର ସମ୍ପତ୍ତି। ଏହି ଆନ୍ଦୋଳନରୁ ମିଳିଥିବା ପରିଚୟକୁ ପ୍ରହ୍ଲାଦ ଯୋଶୀ ରାଜନୈତିକ ସଫଳତାରେ ପରିଣତ କରିଥିଲେ। 2004 ମସିହାରେ ସେ ପ୍ରଥମ ଥର ପାଇଁ ଧରୱାଡରୁ ଲୋକସଭା MP ହୋଇଥିଲେ। ଏହାପରେ 2009, 2014, 2019 ଏବଂ 2024 ଲଗାତାର 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2009 ମସିହାରେ ଯେତେବେଳେ ଅନେକ ବଡ଼ ନେତା ନିର୍ବାଚନ ହାରୁଥିଲେ, ସେତେବେଳେ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର 28ଟି ଲୋକସଭା ସିଟ୍ ମଧ୍ୟରୁ ଦ୍ୱିତୀୟ ସବୁଠାରୁ ବଡ଼ ବିଜୟ ହାସଲ କରିଥିଲେ। 2024 ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ବିନୋଦ ଅସୁତିଙ୍କୁ 97,324 ଭୋଟରେ ପରାସ୍ତ କରିଥିଲେ। ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ଶେଟ୍ଟର ଏବଂ ଦିବଂଗତ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କର ଘନିଷ୍ଠ ସହଯୋଗୀ ଭାବେ ପରିଚିତ। ଏହି ବିଶ୍ୱାସର ଆଧାରରେ 2013ରେ ତାଙ୍କୁ କର୍ଣ୍ଣାଟକ ବିଜେପିର ଷ୍ଟେଟ୍ ପ୍ରେସିଡେଣ୍ଟ କରାଯାଇଥିଲା। ସେହି ସମୟରେ ବିଜେପି ଦଳ ଆଭ୍ୟନ୍ତରୀଣ ବିବାଦ ଏବଂ ଆଣ୍ଟି ଇନକ୍ୟୁମ୍ବେସିର ସମ୍ମୁଖୀନ ହେଉଥିଲା। ବିଏସ୍ ୟେଦିୟୁରପ୍ପା ଦଳ ଛାଡ଼ି ସାରିଥିଲେ। ଯୋଶୀ ଦଳକୁ ଏକାଠି ରଖିବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ବିଜେପି ପୁଣି କ୍ଷମତାକୁ ଫେରି ପାରିନଥିଲା। ପ୍ରହ୍ଲାଦ ଯୋଶୀଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ଅର୍ଗାନାଇଜେସନ ମ୍ୟାନେଜମେଣ୍ଟ। ସେଥିପାଇଁ ତାଙ୍କୁ ବିଜେପିର ସବୁଠାରୁ ଭରସାଯୋଗ୍ୟ ଟ୍ରବଲ ସୁଟର ବୋଲି ମଧ୍ୟ କୁହାଯାଏ। 2023ରେ ସେ ରାଜସ୍ଥାନ ଆସେମ୍ବଲି ଇଲେକ୍ସନର ଇନଚାର୍ଜ ହୋଇଥିଲେ। 2019ରୁ 2024 ପର୍ଯ୍ୟନ୍ତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଭାବେ ଅପୋଜିସନର ବିରୋଧ ସତ୍ତ୍ୱେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାର୍ଲାମେଣ୍ଟରେ ପାସ୍ କରାଇଥିଲେ।
2024 ରୁ 2019 ପର୍ଯ୍ୟନ୍ତ ସେ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଏହାଛଡ଼ା ପେନେଲ ଓ ଚେୟାରପର୍ସନ ବିଜନେସ୍ ଏଡଭାଇଜରୀ କମିଟି ଏବଂ କମିଟି ଅନ୍ ଏଥିକ୍ସ ଭଳି ଅନେକ ପାର୍ଲାମେଣ୍ଟାରୀ କମିଟିର ସଦସ୍ୟ ମଧ୍ୟ ଥିଲେ। 2024ରେ ତୃତୀୟ ଥର ପାଇଁ ମୋଦି ସରକାର ଗଠନ ପରେ ସେ କନଜ୍ୟୁମର ଆଫେୟାର୍ସ, ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ମିନିଷ୍ଟରର ଦାୟିତ୍ୱ ପାଇଥିଲେ। ଏବେ ପ୍ରଥମ ଥର ପାଇଁ ତାଙ୍କୁ ଏଜୁକେସନ ମିନିଷ୍ଟରର ଦାୟିତ୍ୱ ମଧ୍ୟ ଦିଆଯାଇଛି। ରାଜନୀତି ବ୍ୟତୀତ ପ୍ରହ୍ଲାଦ ଯୋଶୀ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକରେ ମଧ୍ୟ ଇଚ୍ଛୁକ। ଖାଲି ସମୟରେ ସେ ଚେସ୍ ଖେଳିବାକୁ ଭଲ ପାଆନ୍ତି। 2008 ମସିହାରେ ୟୁନାଇଟେଡ୍ ନ୍ୟାସନାଲ ଜେନେରାଲ ଆସେମ୍ବଲିରେ ଭାରତୀୟ ପାର୍ଲାମେଣ୍ଟାରୀ ଡେଲିଗେସନର ସଦସ୍ୟ ଭାବେ ମହିଳା ଏବଂ ଶିଶୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ସେ ଭାଷଣ ମଧ୍ୟ ଦେଇଥିଲେ। ପ୍ରହ୍ଲାଦ ଯୋଶୀ ଲେଖାଲେଖିରେ ମଧ୍ୟ ରୁଚି ରଖନ୍ତି ଏବଂ ସେ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦେଶର ନୂଆ ଏଜୁକେସନ ମିନିଷ୍ଟର ଭାବେ ପ୍ରହ୍ଲାଦ ଯୋଶୀଙ୍କ ପ୍ରଥମ ବଡ଼ ନିଷ୍ପତ୍ତି କ'ଣ ହେବ। ନ୍ୟାସନାଲ ଏଜୁକେସନ ପଲିସି, ସ୍କୁଲ ଏଜୁକେସନ, ହାୟର ଏଜୁକେସନ ଏବଂ ଏଜୁକେସନ ରିଫର୍ମକୁ ନେଇ ସେ କେଉଁ ପଦକ୍ଷେପ ନେବେ ତାହା ଉପରେ ସମଗ୍ର ଦେଶର ନଜର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଧନ୍ୟବାଦ।